ବିଞ୍ଝାରପୁର ପୋଲିସ ପକ୍ଷରୁ ପୋଖରୀ ଖୋଜା ଅଭିଯାନ ଚାଲିଛି। ପୋଖରୀରେ ଦମକଳ ବାହିନୀକୁ ମଧ୍ୟ ନିୟୋଜିତ କରାଯାଇଛି। ଦମକଳ ବିଭାଗ ମଧ୍ୟ ଆସିକି ମଟର ସାହାଯ୍ୟରେ ପାଣି ଶୁଖାଯାଉଛି ଏବଂ ପାଖାପାଖି 12ଟା ସମୟରୁ ଏହି ପୋଖରୀ ଖୋଜା ଅଭିଯାନ ଆରମ୍ଭ ହୋଇଛି। ଏବଂ କହିପାରିବା ଯେତେବେଳେ ସେ 14 ତାରିଖ ଦିନ ଯେତେବେଳେ ପ୍ରଥମ କରିକି ପୋଖରୀ ଖୋଜା ଯାଇଥିଲା ଦୀର୍ଘ 7 ମାସର ବ୍ୟବଧାନ ପରେ, ତ ସେଥିରୁ ମଧ୍ୟ କୌଣସି ସେମିତି ପିହୁ ଏବଂ ପିହୁ ରିଲେଟେଡ୍ ଜିନିଷ କିଛି ବି ମିଳିନଥିଲା, ଯାହାଫଳରେ କି ଯେଉଁ କଥା କହୁଥିଲେ ପିହୁର ମା ସେଦିନ ମଧ୍ୟ ଯେ ତାଙ୍କୁ ମାନସିକ ସ୍ତରରେ କୌଣସି ନା କୌଣସି ଆଘାତ ମିଳୁଛି। ଅପୂର୍ବ ଆମେ କହିପାରିବା ବର୍ତ୍ତମାନ ପିହୁର ମା ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା। ଦେଖିବେ 14 ତାରିଖ ଦିନ ମଧ୍ୟ ପିହୁକୁ ଖୋଜିବା ପାଇଁ ବିଞ୍ଝାରପୁର ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା, ପାଖରେ ଥିବା ପୋଖରୀକୁ ଶୁଖାଯାଇଥିଲା। ସେଦିନ କ'ଣ ହେଇଥିଲା ଏବଂ ଆଜି ଯେଉଁ ପୋଖରୀ କେତେବେଳୁ ଖୋଜା ଆରମ୍ଭ ହେଲା ଏବଂ କ'ଣ କ'ଣ ସବୁ ଚାଲିଛି? ସେଦିନ ତ ଖୋଜିଲେ କୌଣସି ସନ୍ଧାନ ପାଇଲେନି, ସନ୍ଧାନ କୌଣସି ପାଇଲେନି, କିଛି ବି ପିଲାର କୌଣସି ପତା ମିଳିଲାନି। ତ ଆଜି ଖୋଜିଲେ, ତା ପରଦିନ ଖୋଜିବାର ଥିଲା, କ'ଣ ଆସିକି ଖୋଜାଖୋଜି ବି କରିପାରିଲେନି, କ'ଣ ଆସିକି ପୁଣି ଆଜି ଖୋଜୁଛନ୍ତି, 3 ଦିନ ପରେ ଖୋଜୁଛନ୍ତି। ଖୋଜିଲା ଭିତରେ ପିଲା ତ 10ଟା ଟାଇମ୍ରେ ଆସିକି ଖୋଜିଲେଣି, ପିଲା ତ ଗଡ଼ିଆ ପୋଖରୀକି ତ ଯାଏନି, ବିନା ଦୋଷରେ ଆସିକି ଯା ଖୋଜୁଛନ୍ତି, ତା ଛଡ଼ା କିଛି ନୁହଁ, 00:00ରେ ଟାଇମ୍ ୱେଷ୍ଟ କରୁଛନ୍ତି। କାହିଁକି ନା ଯେତେବେଳେ ପିଲା 9 ତାରିଖରେ ହଜିଲା ସେଦିନ ଛାଡ଼ିକି ତା ପରଦିନ ଆମର ଖୋଜା ଚାଲିଛି ପୋଖରୀ, ସବୁ ପୋଖରୀ 3ଟା 4ଟା ପୋଖରୀ ମୋ ଭାଇମାନେ ପଶିକି ସବୁ ମାନେ ବେକେ ପାଣି, ସେତେବେଳେ ବର୍ଷା ଟାଇମ୍ ଚାଲିଥିଲା, ସେତେବେଳେ ବେକେ ପାଣିରେ ପଶିକି ଖୋଜିଲେ, ସେତେବେଳେ ଯଦି କୌଣସି ପତା ମିଳିଲାନି, ଏବେ କ'ଣ ପତା ମିଳିବ ବୋଲି ମୋର କ'ଣ, ମୋ ପିଲାକୁ ତ ମୁଁ କହୁଛି ଅପହରଣ ହେଇଛି, 4ଟା ପିଲା ଖେଳୁଥିଲେ ମୋ ପିଲା ଯାଇଛି, ଶୁଣୁ ଗଡ଼ିଆ ପୋଖରୀ ଖୋଜିଲେ କ'ଣ ହବ, ଶୁଣୁଟାରେ ଯା କେସ୍ଟାକୁ ଅଲଗା ମୋଡ଼ରେ ନେବା ପାଇଁ ଗଡ଼ିଆ ପୋଖରୀ ଖୋଜୁଛନ୍ତି, ତା ଛଡ଼ା କିଛି ନୁହଁ, ଶୁଣୁ ଯା ଆମକୁ ମାନସିକ ସ୍ଥିରରେ ଚିନ୍ତା ଦେଉଛନ୍ତି, ତା ଛଡ଼ା କିଛି ନୁହଁ, ସେ ଆସିକି କେବଳ କ'ଣ ନା ଆମେ କାମ କରୁଛୁ ବିଧାନସଭାରେ, ଯେବେ ଆମେ ଦାବି ରଖିଲୁ କି ବିଧାନସଭାରେ ଆମେ 25 ତାରିଖ ଦିନ ଧାରଣା ବସିବୁ ବୋଲି, ସେଥିଲାଗି ସେମାନେ ମାନେ କ'ଣ କାମ କରୁଛନ୍ତି, ନିହାତି ତ ତାଙ୍କ ଉପରେ ପ୍ରଶ୍ନ ଉଠିବ ନା, ତ ସେଇଥିଲାଗି ଗଡ଼ିଆଟାକୁ ଆସିକି ଶୁଣୁଟାରେ ଖାଲି ଡାରେ କିଛି କାମ ଧନ୍ଦା ନାହିଁ, କରିବେ କ'ଣ, ସେଇ ଗଡ଼ିଆଟାକୁ ସଫା କରୁଛନ୍ତି। ତ ଯେହେତୁ 4 ମାସ କେସ୍ଟାକୁ ପେଣ୍ଡିଂ କରିଦେଇଥିଲେ ନା, କୌଣସି କାର୍ଯ୍ୟାନୁଷ୍ଠାନ ନେଲେନି କି କୌଣସି ଇନୁକାରୀ କଲେନି, ଖାଲି 2 ଥର ଆସିକି ବୁଲିକି ପଳେଇଲେ, ତାପରେ ଆମକୁ ମାନସିକ ନିର୍ଯାତନା ବି ଦେଲେ ଥାନାରେ ବହୁତ, ତାପରେ ପୁଣି ଏବେ ଯୋଉ ଗଡ଼ିଆ ସଫା କରିବାର ମାନେ କା ପାଖରୁ ସେ ଆଇଡିଆଟା ମିଳିଲା, ସେତେବେଳେ କ'ଣ ପୋଖରୀ ସଫା ହେଇପାରୁନଥିଲା, ସେତେବେଳେ ଆମକୁ କହିଲେ ତମେ ଯାଅ ଖୋଜାଖୋଜି କରିବ, ଆମେ ତ ଆସିକି ଖୋଜାଖୋଜି କଲୁ, ଆମର ତ ଡାଉଟ କ୍ଲିୟର ହେଇଯାଇଛି, ତାଙ୍କର ପୁଣି ଆଉ କୋଉଠୁ ଡାଉଟଟା ଆସିଲା, ତାଙ୍କର ପୁଣି ପୋଖରୀ ଖୋଜୁଛନ୍ତି। ଆଜ୍ଞା, 14 ତାରିଖରେ ଯୋଉ ପୋଖରୀ ଖୋଜା ହଉଥିଲା ସେଦିନ କିଛି ସେମିତି ଜିନିଷ ମିଳିଲା କି ଯାହାକୁ ନେଇକି ପୋଲିସ ପିହୁ ଘଟଣାର ଗୋଟେ ସର୍ବାଙ୍ଗ ସ୍ତରରେ ପହଞ୍ଚି ପାରିବ ବୋଲି? ତ 14 ତାରିଖରେ ଯୋଉ ପୋଖରୀ ଖୋଜା ହେଇଥିଲା, 14 ତାରିଖରେ ଯୋଉ ପୋଖରୀ ଖୋଜା ହେଇଥିଲା କୌଣସି ସନ୍ଧାନ ମିଳିନି, ଯେହେତୁ ପିଲା ତ ଗଡ଼ିଆକୁ ଯାଇନି, ଯୋଉ ତ ପିଲା ଯେତେବେଳେ 14 ତାରିଖରେ ପୋଖରୀ ଖୋଜିଲେ, ତ ପିଲା ତ ଗଡ଼ିଆକୁ ବିଲକୁଲ ପୋଖରୀକି ଯାଇନି, ତ ପିଲାର କୌଣସି ଜିନିଷ ମିଳିବ କେମିତି, ତ ଶୁଣୁଠାରେ ମାହାଣାଟାରେ ଆସିକି ଶୁଣୁଠାରେ ଆମକୁ ତକଲିଫ କରୁଛନ୍ତି, ନିଜେ ବି ତକଲିଫ ହେଉଛନ୍ତି, କାହିଁକି ନା ଶୁଣୁଟାରେ ଆସିକି କାହିଁକି ଗଡ଼ିଆ ପୋଖରୀ ଖୋଜୁଛନ୍ତି, ମୋ ପିଲା ତ ମୁଁ କହୁଛି 4ଟା ପିଲା ଖେଳୁଥିଲେ ସେଠି, 4ଟା ପିଲା ଭିତରୁ ମୋ ପିଲାକୁ କିଏ ଅପହରଣ କରିକି ନେଇଛି, ଶୁଣୁଟାରେ ନିଜ ଦୋଷଟାକୁ ଘୋଡ଼େଇବା ପାଇଁ କେବଳ ଆସିକି ପୋଖରୀ ସଫା କରୁଛନ୍ତି, ତା ଛଡ଼ା କିଛି ନୁହଁ, କାହିଁକି ନା ମୁଁ ତ ନିଜ ମୁଁ ଗୋଟେ ମା ନିଜେ ଅନୁଭବ କରୁଛି ମୋ ପିଲା ଭଲରେ ଅଛି ସୁରକ୍ଷିତ ଅଛି, ତ କିଏ ଅପହରଣ କରିକି ନେଇଛି, ଶୁଣୁଟାରେ ଆମେ ତ ଗଡ଼ିଆ ପୋଖରୀ ବି ସେତେବେଳେ ସେମାନଙ୍କର ଡାଉଟ ଥିଲା କି ଗଡ଼ିଆ ପୋଖରୀ ଖୋଜ, ଆମେ ତ ଖୋଜି ଦେଇଥିଲୁ ନା, ପୁଣି ଦ୍ୱିତୀୟତଃ ଆଉ ପୁଣି ଆସି କ'ଣ ଖୋଜୁଛନ୍ତି।